ସମସ୍ତ ମୋର ଖ୍ରୀଷ୍ଟୀୟ ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମରେ ପ୍ରେରିତ ଜଣାଉଛି। ଆଜି ସେଇ ମଙ୍ଗଳମୟ ପ୍ରଭୁ ଏକ ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି, ତେଣୁ ପ୍ରଭୁଙ୍କର ମହତ୍ ନାମ ପ୍ରଶଂସା ହଉ, ଆରାଧନା ହଉ, ବନ୍ଦନା ହଉ। ଆଜି ଆମେ ଚ୍ୟାଲେଞ୍ଜ ବିଷୟରେ ଆମେ ଆଜି ଦେଖିବା, ପରମେଶ୍ୱର କିପରି ନିଜର ବାଦାକୁ ଭୁଲନ୍ତି ନାହିଁ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ମୋ ଦିଲ ଭିତରେ ରୁହ ଈଶ୍ୱର, ମୋତେ ପ୍ରେମ କର, ମୋତେ ପ୍ରେମ କର। ମୋ ଦିଲ ଭିତରେ ଓର ହେ ଘର, ମୋତେ ପ୍ରେମ କର, ମୋତେ ପ୍ରେମ କର। ମୋ ଦିଲ ଭିତରେ ରୁହ ଈଶ୍ୱର, ମୋତେ ପ୍ରେମ କର, ମୋତେ ପ୍ରେମ କର। ମୁଁ ଚାହେଁ ନାହିଁ ସ୍ନେହ ତୁମର, ଫେରିଛି ସାରା ସଂସାର ତୁମ୍ଭ ପାଶେ ନିଅ ଈଶ୍ୱର, କରିବି ଦର୍ଶନ ତୁମର, ବଦଳାଇ ଦିଅ ମୋର ସବୁ କିଛି, ବିତୁ ପ୍ରାଣ ଗାଇ ତୁମ ଜୟ ଗୀତି। ଜାଣୁ ସାରା ସଂସାର ହାଲେଲୁୟା। ଆଜି ସେଇ ମଙ୍ଗଳମୟ ପ୍ରଭୁ, ମୁଁ ଆଶା କରୁଛି ମୋର ପ୍ରିୟର ବନ୍ଧୁମାନେ ନିଶ୍ଚୟ ଆପଣଙ୍କ ହୃଦୟରେ ସେଇ ମଙ୍ଗଳମୟ ପ୍ରଭୁ ଅଛନ୍ତି, ଏବଂ ସେଇ ମଙ୍ଗଳମୟ ପ୍ରଭୁ ଆପଣଙ୍କୁ ଏହି ମେସେଜ ମାଧ୍ୟମରେ ପ୍ରଚୁର ଭାବରେ ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ ଭରସା। ଆଜି ବନ୍ଧୁମାନେ ଆମେ ଦେଖିବା ଯିଶାୟ ପୁସ୍ତକ 45ର 22-23 ଯେତେବେଳେ ଆମେ ଦେଖୁ, ସେଇ ସ୍ଥାନ ଲେଖାଯାଇଛି, ଆମ୍ଭକୁ ଅନେଇ ପଇତ୍ରାଣ ପ୍ରାପ୍ତ ହୁଅ, ଆମ୍ଭଙ୍କୁ ଅନେଇ ପଇତ୍ରାଣ ପ୍ରାପ୍ତ ହୁଅ। ଆପଣମାନଙ୍କୁ ମୁଁ କିଛି ବିଷୟ ମୁଁ କହିବାକୁ ଚାହେଁ, ଯାହାକି ଯେତେବେଳେ ଗୋଟେ ପୁଅ କିମ୍ବା ଝିଅ ଜନ୍ମ ନିଅନ୍ତି, ସେତେବେଳେ ତାଙ୍କ ପରିବାରରେ ଏକ ଅଦ୍ଭୁତ ଖୁସି ଆସେ ଏବଂ ସମସ୍ତେ ଚକିତ ହୁଅନ୍ତି। ଆଉ ଯେତେବେଳେ ପିଲା ନିଜର ଆଖି ଚକ୍ଷୁ ଟେକି ଦେଖେ, ସେହି ସମୟରେ ବାପା ଭାବନ୍ତି ପୁଅ ମୋତେ ଅନଉଛି, ମା ଭାବନ୍ତି ପୁଅ ମୋତେ ଅନଉଛି, କିନ୍ତୁ ବନ୍ଧୁମାନେ ତାଙ୍କୁ କିଛି ଜଣା ନାହିଁ ସେ କାହାକୁ ଅନଉଛି, ପ୍ରଭୁଙ୍କୁ ଏକା ସେ ବିଷୟ ଜଣା ଅଛି। ସେହିପରି ଯେତେବେଳେ ବଡ଼ ହୁଏ ପିଲା, ଯାହାକି ତା'ର 12-13 ବୟସ୍କ ହୁଏ, ସେହି ସମୟରେ ପିଲା ଯେତେବେଳେ ଜଗତର ଅନେକ ବିଷୟ ଅନେଇବାକୁ ଆରମ୍ଭ କରେ, ସେହି ସମୟରେ ମଧ୍ୟ ଈଶ୍ୱରଙ୍କର ଯେଉଁ ବାକ୍ୟ ଯାହା ଆମେ ଦେଖୁଅଛୁ, ଆମ୍ଭକୁ ଅନେଇ ପଇତ୍ରାଣ ପ୍ରାପ୍ତ ହୁଅ, ତାହା ମଧ୍ୟ ସେ ଦେଖିପାରେ ନାହିଁ। ଆଉ ଯେତେବେଳେ ବୃଦ୍ଧ ଅବସ୍ଥା ତା'ର ଆସେ ଜୀବନରେ,
ସେହି ସମୟରେ ମଧ୍ୟ ସେ ନିଜର ଚକ୍ଷୁ ବନ୍ଦ କରିଦିଏ ଆଉ ଈଶ୍ୱରଙ୍କ ଉପରେ ଦୃଷ୍ଟି ତା'ର ଜୀବନ କାଳରେ ଆଉ କେବେ ସଫଳ ହୋଇନଥାଏ। ବନ୍ଧୁମାନେ ଈଶ୍ୱରଙ୍କ ବାକ୍ୟ କହେ ଆମ୍ଭଙ୍କୁ ଅନେଇ ପରିତ୍ରାଣ ପ୍ରାପ୍ତ ହୁଅ। ଏହାର ଅର୍ଥ ଆମ୍ଭଙ୍କୁ ଅନେଇ ଆମ୍ଭ ପଥରେ ଆସିବାର, ଆମକୁ ଅନେଇ ଆମ୍ଭ ରାସ୍ତାରେ ଅତିକ୍ରମ କରିବାର ଈଶ୍ୱରଙ୍କର ଏକମାତ୍ର ଇଚ୍ଛା। ବନ୍ଧୁମାନେ ଆଜି ଆମେ ଏପରି ଏକ ବିଷୟ ଦେଖିବା ଯାହାକି ଆଦମଙ୍କ ବିଷୟ, ଯେଉଁ ଆଦମକୁ ପରମେଶ୍ୱର ନିଜର ହସ୍ତରେ ନିର୍ମାଣ କରିଥିଲେ, ଆଦମଙ୍କୁ ପ୍ରେମ ଅଜାଡ଼ି ଦେଇଥିଲେ, ଆଦମଙ୍କୁ ପାଇଁ ସମସ୍ତ ବିଷୟ ସୃଷ୍ଟି କରିଥିଲେ। ତାଙ୍କର ଏକମାତ୍ର ଇଚ୍ଛା ଥିଲା ଆଦମ ପୃଥିବୀର ରାଜା ହେବ ଏବଂ ଏଇ ସମସ୍ତ ଯେତିକ ସୃଷ୍ଟି ହୋଇଛି ଏ ସମସ୍ତ ସୃଷ୍ଟିର ସେ ବିଷୟ ବୁଝିବ। କିନ୍ତୁ ବନ୍ଧୁମାନେ ବର୍ତ୍ତମାନ ଆଦମଙ୍କର ବିଷୟ ଆମେ ଭାବିବା, ପ୍ରଭୁ ତାଙ୍କୁ ରାଜା କରିବା ପାଇଁ ଚାହାନ୍ତି, ପ୍ରଭୁ ତାଙ୍କୁ ପୃଥିବୀର ସମସ୍ତ ବିଷୟ ଉପରେ କର୍ତ୍ତାପଣ କରିବା ପାଇଁ ଚାହାନ୍ତି। କିନ୍ତୁ ଆଦମ ବର୍ତ୍ତମାନ ଈଶ୍ୱରଙ୍କ ଉପରେ ଦୃଷ୍ଟି ଦେଉନି, ଯାହାକି ଈଶ୍ୱରଙ୍କ ବାକ୍ୟ ଆମେ ପୂର୍ବରୁ ଦେଖୁଥିଲୁ, ଆମ୍ଭଙ୍କୁ ଅନେଇ ପରିତ୍ରାଣ ପ୍ରାପ୍ତ ହୁଅ। ପ୍ରଭୁ ଆଦମଙ୍କ ପାଇଁ ସବୁକିଛି କରିଦେଲେ, ଆଦମଙ୍କର ମୁଖରେ ହସ ଦେଖିବା ପାଇଁ ପରମେଶ୍ୱର ସମସ୍ତ ବିଷୟ ସୃଷ୍ଟି କଲେ ଏବଂ ଆଦମଙ୍କ ନିକଟରେ ମଧ୍ୟ ପ୍ରଭୁ ସନ୍ଧ୍ୟା ସମୟରେ ଆଦମଙ୍କୁ ପ୍ରତିଦିନ ସେ ଦେଖା ପାଉଥିଲେ, କଥାବାର୍ତ୍ତା ହେଉଥିଲେ ଆଦମଙ୍କ ସହିତ। କିନ୍ତୁ ବନ୍ଧୁମାନେ ଆଦମଙ୍କ ଜୀବନରେ ଏପରି ବିଷୟ ଘଟିବ ବୋଲି ଆଦମ କେବେ ବି ଭାବନା କରିନଥିଲେ। କାରଣ ଆଦି ଯେତେବେଳେ ଆମେ ଦେଖିବା ଆଦି ଏକର ଦୁଇ ପଦରେ ଲେଖାଯାଇଛି, ପୃଥିବୀ ଅନ୍ଧକାରମୟ ଥିଲା ଆଉ ସବୁ ଶୂନ୍ୟ ଥିଲା। କାରଣ ପରମେଶ୍ୱର ଯେଉଁ ସୈତାନକୁ ସେ ପୃଥିବୀରେ ସୈତାନଙ୍କୁ ସେ ଯେତେବେଳେ ପକାଇଦେଲେ, ସୈତାନ ଦ୍ୱାରା ପୃଥିବୀ ବିନାଶ ପ୍ରାପ୍ତ ହୋଇଥିଲା। ବନ୍ଧୁମାନେ ଏହାର ରିଷ୍ଟର କଲେ ପ୍ରଭୁ, ସମସ୍ତ ବିଷୟ ରିଷ୍ଟର କଲା ପରେ ଆଦମଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ସୈତାନଙ୍କୁ ସମସ୍ତ ବିଷୟ ଜଣାଅଛି, କାରଣ ସୈତାନଙ୍କର ଭାବନା ଥିଲା ସ୍ୱର୍ଗରେ ଈଶ୍ୱରଙ୍କର ସିଂହାସନକୁ ସେ ଅକ୍ତିଆର କରିବା ପାଇଁ। ଆଉ ଯେତେବେଳେ ସେ ପୃଥିବୀରେ ଅଛି ଏବଂ ଜାଣିପାରୁଛି ଯେଉଁ ସିଂହାସନ ପାଇଁ ମୁଁ ଆଜି ଈଶ୍ୱରଙ୍କ ଠାରୁ ବହୁ ଦୂରକୁ ଚାଲି ଆସିଛି, ଆଉ ସେଥିପାଇଁ ବର୍ତ୍ତମାନ ଯେଉଁ ଈଶ୍ୱର ଆଦମଙ୍କୁ ସିଂହାସନ ପ୍ରଦାନ କରୁଛନ୍ତି ତାହା ହେବାକୁ ଦେବିନି ଭାବିଲା। ତେଣୁ ସୈତାନ ଆଦମଙ୍କ ପଛରେ ଲାଗିପଡ଼ିଲା। ବନ୍ଧୁମାନେ ଆଦମଙ୍କ ଜୀବନରେ ଆପଣମାନେ ଜାଣିଥିବେ ଈଶ୍ୱର ତାଙ୍କୁ ବହୁତ କିଛି କହିଛନ୍ତି ଏବଂ ଆଦମଙ୍କର ଏକମାତ୍ର ବିଚାର ଈଶ୍ୱରଙ୍କର ମନାଫଳ ଭୋଜନ ନ କରିବା, ଈଶ୍ୱରଙ୍କର କାର୍ଯ୍ୟକୁ
ଅଜୟ ରଖିବା ଏ କେବଳ ଚିନ୍ତା ଆଦମଙ୍କର ଥିଲା ସେହି ସମୟରେ, ଯେଉଁ ସମୟରେ ନାରୀ ଆଦମଙ୍କ ଜୀବନରେ ଆସିନଥିଲା। କିନ୍ତୁ ସମୟ ହେଲା, ପରମେଶ୍ୱର ଆଦମଙ୍କ ପାଇଁ ଏକ ସାଥୀ ନିରୂପଣ କଲେ ଏବଂ ଆଦମଙ୍କୁ ସ୍ଥାନାନ୍ତରିତ କଲେ। ଆଦମଙ୍କ ନିକଟରେ ସେଇ ସ୍ତ୍ରୀକୁ ଆଣିଲେ, କାରଣ ପରମେଶ୍ୱର ଜାଣିଥିଲେ ଆଦମ ନିଶ୍ଚିତ ଭାବରେ ବର୍ତ୍ତମାନ ତାର ସାଥୀ ପାଇବାରୁ ତା ଜୀବନରେ ଶାନ୍ତି ଆସିବ ଏବଂ ଆଦମ ମୋ କଥା ଅମାନ୍ୟ କରିବ ନାହିଁ। ବନ୍ଧୁମାନେ, ସେ ଏଦେନ ଉଦ୍ୟାନରେ କେବଳ ଅନେକ ପ୍ରକାର ବୃକ୍ଷ ଥିଲା, କିନ୍ତୁ ଦୁଇଟି ବୃକ୍ଷ ଥିଲା ସେହି ସ୍ଥାନରେ। ଆମେ ଦେଖୁ ଗୋଟେ ବିଷୟ ହେଉଛି ସତ୍ସତ୍ ଜ୍ଞାନଦାୟକ ବୃକ୍ଷ, ଯାହାକି ଶୈତାନଙ୍କ ବିଷୟକୁ ବୁଝାଏ। ଆଉ ଗୋଟେ ବିଷୟ ଥିଲା, ଗଛ ଥିଲା, ଯାହା ଆମେ ଦେଖୁଛୁ ଅମୃତ ବୃକ୍ଷ, ଯାହାକି ଈଶ୍ୱରଙ୍କୁ ପ୍ରେମକୁ ବୁଝାଏ। ପରମେଶ୍ୱର ଜାଣିଥିଲେ ଏହି ଫଳ ନ ଖାଇବା ଦ୍ୱାରା ଆଦମଙ୍କ ପ୍ରେମ କେତେ ପରିମାଣରେ ଈଶ୍ୱରଙ୍କ ପ୍ରତି ଅଛି ତାହା ଜ୍ଞାତ ହେବ। କିନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଆମେ ଦେଖିବା ଯେଉଁ ନାରୀକୁ ପରମେଶ୍ୱର ଆଦମଙ୍କ ନିମନ୍ତେ ଗଢ଼ିଲେ, ଯେତେବେଳେ ସେହି ନାରୀ ଆସିଲେ ଆଦମଙ୍କ ଜୀବନରେ, ସମସ୍ତ ବିଷୟ ଓଲଟ ପାଲଟ ହୋଇଗଲା। ବନ୍ଧୁମାନେ, ଯେ ସମୟ ପର୍ଯ୍ୟନ୍ତ ଆଦମ ଜଣେ ଥିଲେ, ତାଙ୍କ ଜୀବନ ଶାନ୍ତି ଥିଲା, ତାଙ୍କ ଜୀବନରେ ଈଶ୍ୱରଙ୍କର ନିମନ୍ତେ ଖୋଦିତ ଥିଲା ତାଙ୍କ ହୃଦୟ। କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ନାରୀ ତା ଜୀବନକୁ ଆସିଲା, ସବୁକିଛି ଓଲଟ ପାଲଟ ହୋଇଗଲା ବନ୍ଧୁମାନେ। ସେଥିପାଇଁ କୁହାଯାଏ, ନାରୀ ମାହିଆ କହି ନେଇ ପାଇଆ। ଗୋଟେ ବିଷୟ ହେଉଛି, ଯେଉଁ ଆଦମକୁ ପରମେଶ୍ୱର ଯେଉଁ ଉଦ୍ଦେଶ୍ୟ ନେଇକି ସୃଷ୍ଟି କରିଥିଲେ, ଈଶ୍ୱରଙ୍କ ଯୋଜନା ଥିଲା ନାରୀ ସେ ଯୋଜନାକୁ ବୁଝିପାରିନଥିଲା ବର୍ତ୍ତମାନ। ସେଥିପାଇଁ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ନୂଆ ନୂଆ ବାହା ହୋଇଛନ୍ତି, ଆଉ ସ୍ୱାମୀ ତାଙ୍କ ସ୍ତ୍ରୀକୁ କହୁଛନ୍ତି, ତମେ ଯେତେବେଳେ ପ୍ରଥମ ବର୍ଷ ଯେବେ ଆସିଲ, ସେହି ସମୟରେ ତୁମେ ସେହି ସମୟରେ ତୁମେ ସୂର୍ଯ୍ୟମୁଖୀ ଫୁଲ ପରି ତୁମେ ଦେଖାଯାଉଥିଲ। ଆଉ ତାପରେ ତୁମେ ଦ୍ୱିତୀୟ ବର୍ଷରେ ତୁମେ ହୋଇଗଲ ଚନ୍ଦ୍ରମୁଖୀ, ଆଉ ବର୍ତ୍ତମାନ ତ ତୁମେ ଜ୍ୱାଳାମୁଖୀ। ସ୍ତ୍ରୀ ବି ଛାଡ଼ିବା ଲୋକ ନାହିଁ, ସ୍ତ୍ରୀ ବି କହୁଛି ତା ସ୍ୱାମୀଙ୍କୁ, ପ୍ରଥମ ବର୍ଷରେ ଯେତେବେଳେ ତୁମେ ମୋ ଜୀବନରେ ଆସିଲ, ସେହି ସମୟରେ ତୁମେ ଥିଲ ପ୍ରାଣନାଥ, ଦ୍ୱିତୀୟ ବର୍ଷରେ ତୁମେ ହୋଇଗଲ ନାଥ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ତୁମେ ପୁରା ଅନାଥ। ଦେଖନ୍ତୁ ବନ୍ଧୁମାନେ, ଜୀବନରେ ଅନେକ କିଛି ଆଶା ଥାଏ ମନୁଷ୍ୟମାନଙ୍କ ଜୀବନରେ, କିନ୍ତୁ ସେ ଆଶା ଯେପରି ଆଦମଙ୍କର ଆଶା ନିରାଶାରେ ପରିଣତ ହୋଇଗଲା। ଯେଉଁ ନାରୀ ତାଙ୍କ ଜୀବନରେ ଆସିଲା, ତାଙ୍କର ପ୍ରଭୁ ପ୍ରତି ଭକ୍ତି ନଥିଲା ବା ପ୍ରେମ,
ଯାହାକି ସାକ୍ରିଫାଇସ୍ ଲାଇଫ୍ ଭଗବାନଙ୍କର ନଥିଲା। ଆଦମ ଯେତେ ପରିମାଣରେ ଈଶ୍ୱରଙ୍କ ସହିତ ଆସକ୍ତ ଥିଲେ, ହବ ଆସିବା ଦ୍ୱାରା ସବୁକିଛି ଓଲଟ ପାଲଟା ହେଇଗଲା। ପନ୍ଥମାନେ ହବା ସୈତାନ କଥା ଶ୍ରବଣ କରିବା ଦ୍ୱାରା, ସୈତାନ କଥା ବିଶ୍ୱାସ କରିବା ଦ୍ୱାରା, ସୈତାନକୁ ନିଜର ହୃଦୟରେ ରଖିବା ଦ୍ୱାରା ସମସ୍ତ ଓଲଟ ପାଲଟ ହେଇଗଲା। କିନ୍ତୁ ବିଚାର ଆଦମ ଈଶ୍ୱରଙ୍କର ନିଜର ପୁତ୍ର ହେଇଥିଲେ ବି ସେ ମନା ଫଳ ଖାଇବା ପାଇଁ ସେ ମନା କରିପାରିଲେ ନାହିଁ ହବା, କାରଣ ହବାଙ୍କ ସହିତ ତାଙ୍କର ଏତେ ଗଭୀର ଭାବରେ ପ୍ରେମ ସ୍ଥାପନ ହୋଇଥିଲା ଈଶ୍ୱରଙ୍କ ସହିତ। ଆଦମଙ୍କର ଯେଉଁ ସମ୍ପର୍କ ଥିଲା ହବା ଆସିବା ପରେ ତାଙ୍କ ଜୀବନରେ ଈଶ୍ୱରଙ୍କ ପ୍ରତି ଯେଉଁ ସ୍ନେହ ମମତା ଆଦର ଥିଲା ଆଦମ ହରାଇ ବସିଲେ। ବନ୍ଧୁମାନେ ଯେଉଁ ପରିବାରରେ ଗୁଣମତୀ ସ୍ତ୍ରୀ ଥାନ୍ତି ସେହି ପରିବାରରେ ଈଶ୍ୱରଙ୍କ ପାଇଁ ସମୟ ବାହାର କରି ନିରନ୍ତର ଧନ୍ୟବାଦ ପ୍ରଶଂସା କରାଯାଇଥାଏ। ଯେଉଁ ପରିବାରରେ କଳିହୁଡ଼ି ସ୍ତ୍ରୀମାନେ ଥାନ୍ତି ସେହି ପରିବାରରେ ସମସ୍ତ ବିଷୟ ଓଲଟ ପାଲଟ ହୋଇଯାଏ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖୁଥିଲୁ ହବାଙ୍କ ବିଷୟ, ଯାହାକି ହବା ଈଶ୍ୱରଙ୍କର ଅଭିଶପ୍ତ ହେଲା। କେବଳ ହବା ହେଲା ନାହିଁ, ଈଶ୍ୱର ଯାହାଙ୍କୁ ଅଧିକ ଭଲ ପାଉଥିଲେ ଏବଂ ତାଙ୍କୁ ଆଦେଶ ଦେଇଥିଲେ ରାଜା ହେବା ପାଇଁ, ସେଇ ଆଦମ ମଧ୍ୟ ଅଭିଶପ୍ତ ହେଲା ହବାଙ୍କ ଯୋଗ। ଏବଂ ଯେଉଁ ଈଶ୍ୱରଙ୍କର ସାନ୍ନିଧ୍ୟ ଈଶ୍ୱରଙ୍କର ନିକଟରେ ଥିଲେ ସେମାନେ ବିତାଡ଼ିତ କରାଗଲା ସେମାନେ। ଆଉ ଗୋଟେ ବିଷୟ ଯେତେବେଳେ ଆମେ ଦେଖିବା ସାମସନ୍, ସାମସନ୍ଙ୍କ ଜୀବନ ମଧ୍ୟ ଆପଣମାନେ ସବୁ ଜାଣିଥିବେ, ତଥାପି କିଛି ମୁଁ କହିବାକୁ ଚାହେଁ। ଯେଉଁ ସାମସନ୍ଙ୍କୁ ପ୍ରଭୁ ମନୋନୀତ କରିଥିଲେ, ତାଙ୍କୁ ସବୁଠାରୁ ବହୁତ ବଳ ପ୍ରଦାନ କରିଥିଲେ, ଆଉ ଯାହାକି ଆଜି ଆମେ କହିବା ତାଙ୍କୁ ଗୋଟେ ବଡି ବିଲ୍ଡର ଭଳିଆ ତାଙ୍କୁ ବନେଇ ସାରିଥିଲେ। ଆଉ ସାମସନ୍ଙ୍କ ଜୀବନରେ ମଧ୍ୟ ସବୁ ଠିକ୍ଠାକ୍ ଥିଲା। ବନ୍ଧୁମାନେ, ଯେଉଁ ସମୟରେ ଦଲିଲା ତାଙ୍କ ଜୀବନରେ ପ୍ରବେଶ କଲା ସବୁ ଓଲଟା ପଲଟା ହୋଇଗଲା। ବନ୍ଧୁମାନେ, ଦଲିଲାଙ୍କୁ ସାମସନ୍ ଦୁଇଥର ଧକ୍କା ଦେଇ ସାରିଲେ, ସେ କେବେ ମଧ୍ୟ କହିଲେ ନାହିଁ। କିନ୍ତୁ ଦଲିଲା ଅଧିକରୁ ଅଧିକ ତାଙ୍କୁ ଅଭିନୟ କରିବା, କ୍ରନ୍ଦନ କରିବା ଆରମ୍ଭ କଲା, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିବା ପାଇଁ ଦଲିଲା ଯାହାକି ଗେମ୍ ଖେଳିଲା ତାଙ୍କ ସହିତ। ବିଚାରା ସାମସନ୍ ମଧ୍ୟ ଯାହାକି ଭୁଲିଗଲେ ସେହି ସମୟ, ଯେଉଁ ସମୟ ପରମେଶ୍ୱର ତାଙ୍କ ନେଇ ଅନେକ ମହତ୍ କାର୍ଯ୍ୟ କରିଥିଲେ, ଦଲିଲାଙ୍କ ପାଇଁ ସାମସନ୍ ଭୁଲି ପାରିଲେ ସେହି ସମୟ, ସାମସନ୍ ମଧ୍ୟ ହାରିଗଲେ। ବନ୍ଧୁମାନେ, ଆଜି ଆମେ ଏପରି ମୁହୂର୍ତ୍ତରେ ଅଛୁ ବନ୍ଧୁମାନେ, ଯେଉଁ ମୁହୂର୍ତ୍ତ କି ଆମମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକତା, ଗଭୀର ସମ୍ପର୍କ ଈଶ୍ୱରଙ୍କ ସହିତ ରଖିବାର ସମୟ ଏହା, ଈଶ୍ୱରଙ୍କ ନିକଟରେ ଦୈନନ୍ଦିନ ସମ୍ପର୍କ ରଖିବାର ସମୟ ଏହା। କିନ୍ତୁ ଯେତେବେଳେ
ଆମ ଜୀବନରେ ଯଦି କିଛି ଫାଟ ସୃଷ୍ଟି ହେଉଛି, ଯାହାକି ଈଶ୍ୱରଙ୍କର ପ୍ରେମ କରିବା ପାଇଁ ଆମର ସମୟ ମିଳୁନି, ଈଶ୍ୱରଙ୍କ ନିକଟରେ ଯଦି ଆମର କିଛି ବାଧା ଉପୁଜୁଛି ବନ୍ଧୁମାନେ, ଆମେ ସାମସଙ୍ଗ ପରି କିମ୍ବା ଆଦମଙ୍କ ପରି ନ ହୋଇ ଆମେ ବଦଳିବା ଦରକାର। ହାଲେଲୁୟା, ହାଲେଲୁୟା। ସେଥିପାଇଁ ପ୍ରଭୁ ଯେତେବେଳେ ଆପଣମାନଙ୍କୁ ଏ ଜଗତର ପ୍ରେରଣ କରିଛନ୍ତି, ଆମ ପ୍ରତ୍ୟେକଙ୍କୁ ଏ ଜଗତରେ ରଖିଛନ୍ତି, ଆମେ ତାଙ୍କୁ ମହତ ଭାବରେ ଆରାଧନା କରିବା, ବନ୍ଦନା କରିବା, ସ୍ତୁତି କରିବା। ଆସିଛି ଡାକିଛନ୍ତି ସେହି, ଆସିଛି ଡାକିଛନ୍ତି ସେହି, ଠିଆ ହୋଇଛି ଯୀଶୁ ନାମ ହେଇ, ଆସିଛି ଡାକିଛନ୍ତି ସେହି। ସେ ପିତା ଆମେ ତାଙ୍କ ସନ୍ତାନ, ଶୁଣିବା ଆମେ ତାଙ୍କର ଆହ୍ୱାନ, ତାଙ୍କ ଠାରୁ କିଏ ଅଛି ମହାନ, ଜାଣୁ ସାରା ତ୍ରିଭୁବନ, ଯୀଶୁ ବିନା ମୁକ୍ତି ନାହିଁ, ଯୀଶୁ ବିନା ଶକ୍ତି ନାହିଁ, ଆମେ ନିଜ ଇଚ୍ଛାରେ ଏ ଜଗତ ମଧ୍ୟକୁ ଆସିନୁ ବନ୍ଧୁମାନେ, ଡାକିଛନ୍ତି ସେହି। କିନ୍ତୁ ଯଦି ଆମମାନଙ୍କ ଜୀବନ ବି ଆଦମଙ୍କ ପରି, ସାମସନଙ୍କ ପରି ଯଦି ଆମ ଜୀବନ ବି ଓଲଟ ପାଲଟ ହୋଇଯାଏ, ତେବେ ଈଶ୍ୱରଙ୍କ ଯୋଜନା ଯେଉଁ ଆମ ଜୀବନ ମଧ୍ୟରେ ଈଶ୍ୱର ଭାବନା କରିଛନ୍ତି, ତାହା ବିଫଳ ହୋଇଯିବ ବନ୍ଧୁମାନେ। ତେଣୁ ଆମ ଜୀବନରେ କେବଳ ଆଜ୍ଞା ଲଙ୍ଘନର ଯଦି ମାର୍ଗ ପ୍ରବେଶ କରିବ, ଯାହାକି ଜଣେ ଭଉଣୀ ଯାଉଛନ୍ତି ବଜାରକୁ, ଯିବା ସମୟରେ ଜଣେ ଯୁବକ ତାଙ୍କୁ ଚୁମ୍ବନ ଦେଲେ, ଚୁମ୍ବନ ଦେଲା ପରେ ସେଇ ଭଉଣୀ ଘରକୁ ଆସିଲେ ଏବଂ ନିଜର ମାଆଙ୍କୁ ସେଇ କହୁଛନ୍ତି, ମାଆ ମୁଁ ବଜାରକୁ ଯାଇଥିଲି, ଆଉ ଜଣେ ଯୁବକ ମୋତେ ଚୁମ୍ବନ କଲେ। ମାଆ ତାଙ୍କୁ କହିଲେ, ତୁ ତାକୁ ସେକିକି ଆସୁଛୁ ନା, ଏମିତି ଛାଡ଼ିଦେ। ସେ ମାଆଙ୍କୁ କହୁଛନ୍ତି, ମାଆ ସେହି ସମୟରେ ମୋତେ ମହାତ୍ମା ଗାନ୍ଧୀଙ୍କ କଥା ମନେ ପଡ଼ିଲା। ଆପଣମାନେ ବୁଝୁଥିବେ, ମହାତ୍ମା ଗାନ୍ଧୀ ଗୋଟେ ଗାଲରେ ମାରିଲେ ଆଉ ଗୋଟେ ଗାଲକୁ ଦେଖାଇବା ପାଇଁ କହୁଥିଲେ ବନ୍ଧୁମାନେ। ଏ ଝିଅ ମଧ୍ୟ ସେମିତି କାର୍ଯ୍ୟ କରିଲେ। ଯାହାକି ଆଜ୍ଞା ଲଙ୍ଘନ, ଶୈତାନ କଥାରେ ପଡ଼ିବା ହିଁ ଆଜ୍ଞା ଲଙ୍ଘନ। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବି, ଯାହାକି ଆପଣମାନେ ଯେତେବେଳେ ପସନ୍ଦ କରନ୍ତି କୌଣସି କୁକୁର ଛୁଆକୁ ଆଣନ୍ତି ଘରକୁ, ଆଉ ସେବା କରନ୍ତି ଏବଂ ତାଙ୍କୁ ଗେଲ କରନ୍ତି, ଆଉ ଯେତେବେଳେ ଆପଣଙ୍କର ସେଇ କୁକୁର ଛୁଆ ଆପଣଙ୍କ ଗେଲ ପାଏ, ସେ ସମୟରେ ସେ ଆପଣଙ୍କୁ ମଧ୍ୟ ଗେଲ କରିବା ଆରମ୍ଭ କରିବ। ପ୍ରଥମେ ସେ ଆରମ୍ଭ କରିବ ଆପଣମାନଙ୍କର ଗୋଡ଼ ଚାଟିବା, ପାଦ ଚାଟିବା ଆରମ୍ଭ କରିବ, ତାପରେ
ଆପଣଙ୍କ ଶରୀରରେ ଚଢ଼ିବା ପାଇଁ ଆରମ୍ଭ କରିବ ଏବଂ ଶେଷରେ ଆପଣଙ୍କୁ ଆକ୍ରମଣ ମଧ୍ୟ କରିପାରେ। ବନ୍ଧୁମାନେ ଯଦି ଟିକିଏ ସୁଯୋଗ ଟିକିଏ ଯଦି ସମୟ ଯଦି ଆମେ ଶୈତାନ ପାଇଁ ଛାଡ଼ିଦେବା ତାହେଲେ ଆମମାନଙ୍କ ଜୀବନରେ ଶୈତାନ ଘ୍ରାସ କରିବ, ଯାହାକି ହବାଙ୍କ ଜୀବନରେ ଘଟିଲା। ଆଉ ଅଭିଶପ୍ତ ହେଲେ ସେଇ ଦୁଇ ପ୍ରାଣୀ, ସେହିପରି ଆମେ ହେବା ନାହିଁ। ସେଥିପାଇଁ ଶୈତାନ ଶୈତାନ ଯେଉଁ ରାଜା ହେବା ପାଇଁ ତାର ଅନେକ ଦିନର ସ୍ୱପ୍ନ ଥିଲା, ତାହା ସେଇ ସମୟରେ ଶୈତାନ ପାଇପାରିଲା ତାର, ଯାହାକି ଅଧିକାର। ଯେତେବେଳେ ପରମେଶ୍ୱର ଆଦମ ହବାଙ୍କୁ ବିତାଡ଼ିତ କଲେ ଶୈତାନ ପାଇଁ ସୁଯୋଗ ହେଲା, ଶୈତାନ ପାଇଲା ତାର ଏ ଜଗତରେ ରାଜତ୍ୱ କରିବା ପାଇଁ ଅଧିକାର। କିନ୍ତୁ ପରମେଶ୍ୱରଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ସେଇ ଅଧିକାର ଆଦମ ହବା ପାଇବା ପାଇଁ ଏକମାତ୍ର ଉଦ୍ଦେଶ୍ୟ ଥିଲା। ସେ ଯେତେବେଳେ ଶୈତାନ ତାହା ଅଧିକାର କଲା, ପରମେଶ୍ୱର ସେଥିପାଇଁ ସେହି ଆଦି ପୁସ୍ତକ 3:5 ଲେଖାଯାଏ, ପରମେଶ୍ୱର ସେହି ସମୟରେ ନାରୀଙ୍କ ଗର୍ଭରୁ ଜନ୍ମ ନେବା ପାଇଁ ପ୍ରତିଜ୍ଞା କଲେ। ଏବଂ ବନ୍ଧୁମାନେ ଆମେ ଦେଖୁ ସେହି କାରଣରୁ ପରମେଶ୍ୱର ଏ ଜଗତକୁ ଜନ୍ମ ନେଲେ। ଯେଉଁ ଶୈତାନ ଚ୍ୟାଲେଞ୍ଜ ମାଧ୍ୟମରେ ନରଠାରୁ ଅକ୍ତିଆର କରିଥିବାର ଅଧିକାର ପୁନର୍ବାର ନରକୁ ସ୍ଥାପନ କରିବା ପାଇଁ ଈଶ୍ୱରଙ୍କର ଯୋଜନା ହେଲା, ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଜନ୍ମ ନେଲେ, ଯାହାକି ଆମେ ଦେଖିଛୁ। ତାପରେ ଶୈତାନ ତାଙ୍କୁ ପରୀକ୍ଷା କଲା, ଯାହାକି ଜନ୍ମ ସମୟରୁ ଶୈତାନ ତାର ପିଛା ଛାଡ଼ିନଥିଲା ଯୀଶୁଙ୍କର। ଯଦି ଆମେ ଦେଖୁ 3 ବିଷୟରେ ଶୈତାନ ତାଙ୍କୁ ପରୀକ୍ଷା କଲା। ପ୍ରଥମ ବିଷୟ ଯେତେବେଳେ ଯୀଶୁ ଖ୍ରୀଷ୍ଟ ପ୍ରଭୁ ହୋଇ ମଧ୍ୟ ଯେତେବେଳେ ସେ ଉପବାସ ପ୍ରାର୍ଥନାରେ 40 ଦିନ 40 ରାତ୍ରି ପୂଜାଗରରେ ଥିଲେ, ସେହି ସମୟରେ ଯେତେବେଳେ କୋଧିତ ଦୂଷିତ ହେଉଛନ୍ତି ପ୍ରଭୁ ଯୀଶୁ, ସେହି ସମୟରେ ଶୈତାନ ଆସିକି ପ୍ରଥମ ତାଙ୍କୁ ସେ ଫାନ୍ଦରେ ପକାଇବା ପାଇଁ ଚେଷ୍ଟା କରୁଛି। ପ୍ରଥମ ବିଷୟ ଥିଲା ଖାଦ୍ୟ, ଯାହାକି ରୁଟି ବିଷୟ କୁହାଯାଏ। ଏ ଖାଦ୍ୟ ପାଇଁ ଆଜି ଶୈତାନ ଅନେକଙ୍କୁ ବନ୍ଦୀ କରିଛି। ବନ୍ଧୁମାନେ ପ୍ରଭୁ ଯୀଶୁ ସେହିଦିନ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ନିଜ ଶରୀର ଠାରୁ ଦୂରେଇ ଦେଇଥିଲେ। କିନ୍ତୁ ଯଦି ଆମେ ଦେଖିବା ସେହି ଖାଦ୍ୟ ମାଧ୍ୟମରେ ଆମେ ଯଦି ଦେଖିବା ଏ ଜଗତ ମଧ୍ୟରେ ଯେତିକି ଗଣ୍ଡଗୋଳ, ଅଶାନ୍ତି, ମର୍ଡ଼ର, ପେଟ ଚାଖଣେ ପାଇଁ ଚାଲିଛି ବନ୍ଧୁମାନେ, ସେହି ପରୀକ୍ଷାରେ ଅନେକ ପଡ଼ନ୍ତି, ଯାହାକି ଶୈତାନ ଫାନ୍ଦରେ ପଡ଼ିବା ପରେ ସେମାନଙ୍କ ଜୀବନ ସମ୍ପୂର୍ଣ୍ଣ ଓଲଟ ପାଲଟା ହୋଇଯାଏ। ବନ୍ଧୁମାନେ ଦ୍ୱିତୀୟ ପରୀକ୍ଷା ଯେତେବେଳେ ଆମେ ଦେଖିବା ତଳକୁ ଡେଇଁ ପଡ଼ ତଳକୁ ଡେଇଁ ପଡ଼ ଏ ଦ୍ୱିତୀୟ ପରୀକ୍ଷାରେ ବି ପ୍ରଭୁ ଯୀଶୁ ବିଜୟ ହେଲେ। ଆଉ ତୃତୀୟ ପରୀକ୍ଷା ଥିଲା ମୋତେ ପ୍ରଣାମ କର ଏବଂ ସମସ୍ତ ଧନ ସମ୍ପତ୍ତି ଜଗତରେ ଯାହା ବି ଅଛି ସେ ସବୁ ତୁମକୁ ଫେରେଇ ଦେ। ଦେଖନ୍ତୁ ବନ୍ଧୁମାନେ, ପରମେଶ୍ୱର ସୃଷ୍ଟି କରିଛନ୍ତି ସମସ୍ତ ବିଷୟ, ତାକୁ ଶୈତାନ ଚ୍ୟାଲେଞ୍ଜ କରୁଥିଲା ନିଜର ଯଦି ପାଦ ଧରିବ ସବୁ କିଛି ତୁମକୁ ଫେରେଇ ଦେ। ବନ୍ଧୁମାନେ ଏ ଜଗତର ଧନ ସମ୍ପଦ ଏ ସମସ୍ତ ବିଷୟ ଠାରୁ ଈଶ୍ୱର ପ୍ରଭୁ ଯୀଶୁ ବିଜୟ ଲାଭ କଲେ। ବିଜୟ ଲାଭ କରିବାର ଏକମାତ୍ର କାରଣ ଥିଲା ମୋ ସନ୍ତାନମାନେ ମଧ୍ୟ
ବିଜୟ ଲାଭ କରନ୍ତୁ, ଯାହାକି ଆଦମ ସେଇ ବିଜୟକୁ ହରାଇ ବସିଥିଲେ। ଏବଂ ଦ୍ୱିତୀୟ ବିଶ୍ରାମ ସାମସନ୍ ମଧ୍ୟ ଯେଉଁ ବିଜୟ ଥିଲା ଈଶ୍ୱର ତାଙ୍କୁ ଦେଇଥିଲେ ତାହାକୁ ହରାଇଥିଲେ। ମୁଁ ଯେଉଁ ବିଜୟ ଲାଭ କରୁଛି, ମୁଁ ଯେଉଁ ବିଜୟ ଆଜି ହାସଲ କରୁଛି, ମୋ ପିଲାମାନେ ଆଜି ସେଇ ବିଜୟ ପଥରେ ଗମନ କରନ୍ତୁ, ଏହା ଈଶ୍ୱରଙ୍କର ଇଚ୍ଛା ବନ୍ଧୁମାନେ। ଯଦି ଆମେ ଦେଖିବା ଆଜିକାଲି ସବୁ ଫ୍ୟାସନ୍ ଦୁନିଆ ଏବଂ ସବୁ କିଛି କାହାର ଗାର୍ଲଫ୍ରେଣ୍ଡ କାହାର ବୟଫ୍ରେଣ୍ଡ ଏମିତି ସବୁ ଥାଏ, ଦିନେ କ'ଣ ହେଇଛି ଏପରି ଘନିଷ୍ଠ ଭାବରେ ଯେତେବେଳେ ଲଭର ମାନେ ପ୍ରେମ କରିଛନ୍ତି, SMS ମାଧ୍ୟମରେ ପ୍ରତିଦିନ ସେମାନେ ହାଲଚାଲ ଜାଣିଥାନ୍ତି, ଆଉ ପ୍ରଥମ ବିଷୟ ଯେତେବେଳେ ରାତ୍ର ସମୟରେ ଗାର୍ଲଫ୍ରେଣ୍ଡ କ'ଣ କରୁଛି, ବୟଫ୍ରେଣ୍ଡ ପାଖକୁ SMS ପଠାଉଛି, ସେ ବିଷୟ ହେଉଛି ତୁମେ ଯଦି ଚେଇଁଛ ତୁମ ସ୍ୱପ୍ନ ମୋତେ ପଠାଅ, ତୁମେ ଯଦି ସହିଛ ତୁମ ସ୍ୱପ୍ନ ମୋତେ ପଠାଅ, ଯଦି ଚେଇଁଛ ତୁମ ସ୍ମୃତି ମୋତେ ପଠାଅ, ଯଦି କାନ୍ଦୁଛ ତୁମର ଲୁହ ମୋତେ ପଠାଅ। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପାଇଁ ଏତେ ପାଗଳ, କିନ୍ତୁ ବିଷୟ ବନ୍ଧୁମାନେ ସେ ବୟଫ୍ରେଣ୍ଡ କିପରି ଭାବରେ ତାହା ଗ୍ରହଣ କଲା। ବୟଫ୍ରେଣ୍ଡ କହୁଛି ମୁଁ ତ ଟଏଲେଟ୍ କରୁଛି, ଯଦି କହିବ ତାହେଲେ ପଠାଇଦେବି। ବନ୍ଧୁମାନେ ଶୟତାନ ଆମକୁ ଆମ ଜୀବନରେ ଅନେକ କିଛି ପରୀକ୍ଷା କରିଥାଏ, ଯେଉଁଦ୍ୱାରା କି ଆମେ ସହଜରେ ଶୈତାନ ଫାନ୍ଦରେ ପଡ଼ିବା। ସେଥିପାଇଁ ଆମେ ଦେଖୁଥିଲୁ ଯୀଶୁଙ୍କର ପରିଚୟ ରୋମିଓ 1:3-4 ଆମେ ଦେଖିବା। ସେଇ ଯୀଶୁ ଖ୍ରୀଷ୍ଟ ଶରୀର ସମ୍ବନ୍ଧରେ ଦାଉଦଙ୍କ ବଂଶଜାତ, କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନର୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଧିଷ୍ଟ ହେଲେ। ବନ୍ଧୁମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ, ପ୍ରଭୁ ଯୀଶୁ ବିଜୟ ହେବା ପରେ ଯେତେବେଳେ ସେ ମୃତ୍ୟୁ ଠାରୁ ବିଜୟ ହେଲେ, ସେହି ସମୟରେ ତାଙ୍କର ଅସଲି ପରିଚୟ ଏ ଜଗତ ଜାଣିଲା। ଆଉ ଯେତେବେଳେ ଆମେ ଦେଖିବା ମାଥ୍ୟୁ ପୁସ୍ତକ 12:49 ପଦ ଆମେ ଦେଖିବା, ମାଥ୍ୟୁ 12:49 ଆମେ ଦେଖିବା, ପୁଣି ଯୀଶୁ ଆପଣା ଶିଷ୍ୟମାନଙ୍କ ଆଡ଼କୁ ହାତ ବଢ଼ାଇ କହିଲେ, ଦେଖ ମୋର ମା ଓ ମୋ ଭାଇମାନେ। ପ୍ରଭୁ ଯୀଶୁ ଜାଣିଥିଲେ ଯେଉଁମାନେ କି ତାଙ୍କର ଅନୁସରଣ କରନ୍ତି ସେମାନେ ହେଉଛନ୍ତି ନିଜର ବନ୍ଧୁବାନ୍ଧବ ଏବଂ ନିଜର ଭାଇମାନେ ବନ୍ଧୁମାନେ। ପ୍ରଥମେ ଆମେ ଦେଖୁଥିଲୁ ଆମ୍ଭକୁ ଅନାଇ ପରିତ୍ରାଣ ପ୍ରାପ୍ତ ହୁଏ ଈଶ୍ୱରଙ୍କ ବିଷୟ, ଯୀଶୁଙ୍କର ପରିଚୟ ଆମେ ପାଇଲୁ। ଏବଂ ଯୀଶୁଙ୍କର ପରିଚୟ ପାଇଲା ପରେ ଆମେ ଜାଣିପାରୁଥିବା ସେ ମଙ୍ଗଳମୟ ପ୍ରଭୁ ଯିଏକି ଆମକୁ ନିଜର ଅସଲି ପରିଚୟ ଦେଲେ କାଲବରୀ କ୍ରୁଶ ଉପରେ,
ନିଜର ଅସଲି ପରିଚୟ ଥିଲା ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରେମ କରିବା ଆଉ ଆମର ଅସଲି ପରିଚୟ ବିଷୟ ଆମେ ଦେଖିବା ବର୍ତ୍ତମାନ ଆମେ ଆଦମଙ୍କ ପରି ଆମର ଆଦମଙ୍କ ପରି ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଜଗତ ମଧ୍ୟରେ ଆମେ ଏକ ଈଶ୍ୱରଙ୍କର ସମସ୍ତ ସାନ୍ନିଧ୍ୟ ପାଇ ଯଦି ଆମ ଜୀବନ ଓଲଟ ପାଲଟ ହୋଇଯାଏ ବନ୍ଧୁମାନେ ତାହେଲେ ଆମେ ସମ୍ପୂର୍ଣ୍ଣ ରୂପରେ ଆମେ ଯାହାକି ଈଶ୍ୱରଙ୍କର ଯୋଜନାକୁ ଆମେ ଜାଣିପାରିବା ନାହିଁ। ସେଥିପାଇଁ ବଞ୍ଚିଥିବି ମୁଁ ଯେତେ ଦିନ ପ୍ରଭୁ ତୁମ ନାମରେ ଧରାରେ ଏ ଧରାରେ ଏ ଧରାରେ ଏ ଧରାରେ ବଞ୍ଚିଥିବି ମୁଁ ଯେତେ ଦିନ ପ୍ରଭୁ ଆଜି ଆମେ କେଉଁ ପରିଚୟ ନେଇ ଜଗତ ମଧ୍ୟରେ ଅଛୁ? ପ୍ରଭୁ ଯୀଶୁ ନିଜର ଅସଲି ପରିଚୟ ଜଗତ ମଧ୍ୟରେ ସ୍ଥାପନ କଲେ। ଯଦି ଆମେ ତାଙ୍କର ସନ୍ତାନମାନେ ତାଙ୍କର ସନ୍ତତି ପିଲା ଝିଲା ଯଦି ଆମ କି ପ୍ରକାର ଗଭୀର ସମ୍ପର୍କ ଈଶ୍ୱରଙ୍କ ନିକଟରେ ରହିବା ଦରକାର ତାହା ଆଜି ଆମେ ଶିଖିବା। ଯାହାକି ଏ ସମସ୍ତ କହିବା ପୂର୍ବରୁ ବନ୍ଧୁମାନେ ମୁଁ ନିଜର ସାକ୍ଷ୍ୟ ପ୍ରଦାନ କରିବା ପାଇଁ ଚାହେଁ। କାରଣ ମୋର ଜୀବନ ମଧ୍ୟ ଏପରି ଏକ ଯାହାକି ଅନ୍ଧକାରରେ ଆମର ସପରିବାର ଆମେ ସୈତାନ ବନ୍ଧନରେ ଆମେ ଥିଲୁ। ସେ ମଙ୍ଗଳମୟ ପ୍ରଭୁଙ୍କର ଅପାର ଦୟା ସ୍ନେହ ମମତା ଯୋଗୁଁ ସବୁକିଛି ସମ୍ଭବ ହେଲା। ବନ୍ଧୁମାନେ ମୋ ନିଜର ଯେତେବେଳେ ମୁଁ ସାକ୍ଷ୍ୟ ଦେବି ମୁଁ କେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ। କାରଣ ସେ ମଙ୍ଗଳମୟ ପ୍ରଭୁ ଯଦି ମୋତେ ନୂତନ ଜନ୍ମ ଦେଇନଥାନ୍ତେ ତାହେଲେ ମୋର ଆଜି ଏ ଜଗତରେ ମୁଁ ବଞ୍ଚିନଥାନ୍ତି। ସେ ମଙ୍ଗଳମୟ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ସେ ମଙ୍ଗଳମୟ ପ୍ରଭୁ ଏତେ ମହାନ ଏତେ ସର୍ବଶକ୍ତିମାନ ଆଶ୍ଚର୍ଯ୍ୟକାରୀ ଈଶ୍ୱର ହୋଇଥିବା ଯୋଗୁଁ ସେ ଆମର ସଦାସର୍ବଦ ଉପକାର କରନ୍ତି। ବନ୍ଧୁମାନେ ଛୋଟ ସମୟରୁ ଯେ ଆପଣମାନଙ୍କୁ ମୁଁ କହିବି
ଛୋଟ ସମୟରୁ ଯେତେବେଳେ 7-8 ବର୍ଷ ହେଉଥିବା ସମୟରୁ ପ୍ରଭୁ ମନୋନୀତ କରିଛନ୍ତି। ଆମର ପୁରା ଗାଁ ସାରା ସମସ୍ତେ ଥିଲେ ଯାହାକି ହିନ୍ଦୁ ବ୍ୟାକଗ୍ରାଉଣ୍ଡ, କିନ୍ତୁ ପ୍ରଭୁ ଜହନପୁର ବ୍ରିଜ୍ ଦ୍ୱାରା ଆମର ଏଇ ନିଧିଆପଲି ଗ୍ରାମରେ ଏକ DC 9 ଗୋଟେ ହଷ୍ଟେଲ ଖୋଲିଥିଲେ। ବନ୍ଧୁମାନେ ଚର୍ଚ୍ଚ ଗୃହ କରିଥିଲେ, ହଷ୍ଟେଲ ଖୋଲିଥିଲେ, ଏବଂ ଆମେ ସେ ସମୟରେ ସେ ସ୍ଥାନକୁ ଆମେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ଆମେ ଯାଉଥିଲୁ। ଏମିତି ଛୋଟ ସମୟରୁ ବିତି ଯାଇଛି ବନ୍ଧୁମାନେ ଗୀତ ଗାଇବାରେ, ପ୍ରଶଂସା କରିବାରେ, କିନ୍ତୁ ବାକ୍ୟର ସମୟ ଆସିଲେ ଆମେ ସବୁ ଦୌଡ଼ାଦୌଡ଼ି ହେବାର, କାହିଁକି ପିଲା ବୁଦ୍ଧି ଆମର ଥିଲା ସେ ସମୟରେ ଆମ ପାଖରେ ଈଶ୍ୱରଙ୍କର ବାକ୍ୟ ଆମେ ବୁଝିପାରୁନଥିଲୁ। ବନ୍ଧୁମାନେ ଏମିତି କଟିଗଲା ମୋ ଜୀବନ, ଯେତେବେଳେ ମୋତେ 14-15 ବର୍ଷ ହେବ, ଯାହାକି ମେଟ୍ରିକ ପଢ଼ୁଥିଲି ସେ ସମୟରୁ ସୈତାନ ମୋ ଜୀବନରେ ପ୍ରବେଶ କଲା, ଯାହାକି 3 ବର୍ଷ ପର୍ଯ୍ୟନ୍ତ ମୋ ଜୀବନ ବହୁତ ବ୍ୟାକୁଳ କ୍ରୋଧିତ ଭାବରେ ମୁଁ ରହିଲି। ଯାହାକି ମୁଁ ଯେତେବେଳେ ମଧ୍ୟ ସ୍ୱପ୍ନ ଦେଖେ ସୈତାନ ମୋ ଉପରେ ରଟିକି ଶୋଇବାର, ଦିନ ନାହିଁ ରାତି ନାହିଁ, ଏ ସୁସ୍ଥ ମୋ 3 ବର୍ଷ ହେଇଯାଇଛି ମୋ ଜୀବନରେ। ମୁଁ ପ୍ରଭୁଙ୍କୁ ଜାଣିଥିଲେ ମଧ୍ୟ ଈଶ୍ୱରଙ୍କୁ ମୋ ଜୀବନରେ ଆସିବାକୁ ମୁଁ ଦେଇନଥିଲି। ତାଙ୍କର ଗୀତ ଗାନ କରିବା, ତାଙ୍କର ପ୍ରଶଂସା କରିବା ପାଇଁ ମୁଁ ଯୋଗ ଦେଉଥିଲି, କିନ୍ତୁ ଏଇ ହାର୍ଟ ଭିତରେ, ଏଇ ହୃଦୟ ଭିତରେ ମୁଁ ଈଶ୍ୱରଙ୍କୁ ରଖିନଥିଲି। ବନ୍ଧୁମାନେ 3.5 ବର୍ଷ ସହିତ ମୋତେ ବହୁତ ମୋ ସହିତ ଗେମ୍ ଖେଳିଲା। ଆପଣମାନଙ୍କୁ ଆଜି ମୁଁ ସର୍ଟକଟ୍ରେ ବର୍ଣ୍ଣନା କରିବାକୁ ଚାହୁଁଛି, କାରଣ ସୈତାନ ମୋତେ ସମ୍ପୂର୍ଣ୍ଣ ଭାବରେ ବନ୍ଦୀ କରିଦେଇଥିଲା, ଯାହାକି ମୋର ମରିବାର ସମୟରେ ଫିକ୍ସ କରାଯାଇଥିଲା। ମୋ ଦେହ ୱିକ୍ କେତେବେଳେ ହେଲା ସେ ସମୟରେ ମୁଁ ବହୁତ କାଇଲା ହେଇଗଲି, ଏବଂ ମୁଁ ସିଦ୍ଧାନ୍ତ ବି ନେଲି, ଛୁରୀ ଛୁରୀରେ ଭୁସି ହେଇକି ମରିବା ପାଇଁ ମୋର ସିଦ୍ଧାନ୍ତ ବି ପାକ୍କା କଲି, କିନ୍ତୁ ମୁଁ ଯେଉଁ ସମୟରେ ଇଚ୍ଛା କରୁଥିଲି ସେ ସମୟରେ କେହି ନା କେହି ଆସୁଥିଲେ। ଏପରି ଅନେକ ବିଷୟ ମୋ ଜୀବନରେ ଘଟିଥିଲା, କିନ୍ତୁ ମଙ୍ଗଳମୟ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, କାରଣ ସେ ଆଜି ମୋତେ ବଞ୍ଚାଇକି ରଖିଛନ୍ତି। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ତାଙ୍କର ଇଚ୍ଛା ସାଧନ କରିବା ପାଇଁ, ଆଉ ମୁଁ କେବେ ଆଶା ବି କରିନଥିଲି ଯେ ମୁଁ ଜଣେ ଆଜି ପ୍ରଭୁଙ୍କ ନିମନ୍ତେ ଠିଆ ହେବି, ପ୍ରଭୁଙ୍କର ବାକ୍ୟ କହିବି, କାରଣ ଛୋଟ ସମୟରୁ ମୁଁ ମୋର କଥା କହିବା ବି କ୍ଲିୟର ନଥିଲା। କିନ୍ତୁ ଗୋଟେ ବିଷୟ ମୁଁ ଜାଣିଛି, ସେ ମୋ ହୃଦୟ ମଧ୍ୟରୁ ମୋତେ ଡାକୁଥିଲେ ସେ ମୋତେ, ଆଜି ମୁଁ ବୁଝିପାରୁଛି ସେଥିପାଇଁ। ହେ ହୃଦୟ ଭିତରେ ଡାକୁଛି କିଏ, ହେ ହୃଦୟ ଭିତରୁ ଡାକୁଛି କିଏ, ଶୁଣିଛା ଶୁଣିଯା ବନ୍ଧୁରେ, ଶୁଣିଛା ଶୁଣିଯା ବନ୍ଧୁରେ, ଶୁଣିଛା ଶୁଣିଯା ବନ୍ଧୁରେ, ଶୁଣିଛା ଶୁଣିଯା ବନ୍ଧୁରେ, ମୁଁ ସତେ ତୋର ଚିନ୍ତା ତୋର ମେରିୟମ ପିଲା ମୋର,
प्रभु को धन्यवाद दूची कारण से रात्रि समय जदि परमेश्वर मते अनुग्रह कर न था मुझे ये जगत मध्य न था कि प्रभु मते उधार कले से मु धन्यवाद दिए आपण मानक भी अनुरोध करे आजिकल जगत मध्य शिक्षा समाप्त पर गुरु को भूली जाती समस्ते पुत्र को बाहाघर सरला पुत्र भूली जाए निजर पिता माता जात्री माने नदी पार हला पोरे भूली जाती नाउरी को रोगी सुस्थ हला पोरे भूली जाए ईश्वर को आदम पर समस्त विषय परिवर्तन हो जाए बंधु मान कि आपणकर ईश्वर जो घनिष्ठ संपर्क अच्छी ताकि भाव आपण मैने मजबूत करेंगे दृढ़ भाव रखिए आपण मान रहा बंधु मान से दुई जन पिला कथा होती जड़े कहूँ सार मत प्रबल माड मारा आओ सार मरीगले बहुत भल हम तर भावना अगर पिला कहला जदि सार मरीजे बदल आउ जो आस कितु बापा जदि मरीजे आमको स्कूल जावाक आज हजियापाई अनेक व्यवस्था सैतान करम जीवन में आम जीवन को हजाई देवाई सैतान इच्छा किंतु बंधु मैने आम जीवन को सजापी आम निजे प्रस्तुत होगा दरकार कारण आम चिंता करवा परमेश्वर आम जीवन में कौन कही ना आम जीवन में परमेश्वर उपकार कौन ना ईश्वर कौन आमको अनाहत कर छाड़ ईश्वर कौन आम जीवन मध्य पूर्ण कार्य करना समस्त विषय कही बंधु मैंने किंतु आम एत सहजर ईश्वर को भूली जाता जीवन मध्य ईश्वर को निज हृदय मध्य स्थान देवा हूँ आम मान प्रथम कर्तव्य स्कूल रे मास्टर पचारू पिला मानू बाबू तू बड़ हेले कौन हम पिला कहूँ आज्ञा मु डॉक्टर हेबी इंजीनियर हेबी मु वकील हेबी समस्त किसी से भल स्टाटस कथा से कही पिला जड़े व्यक्ति मध्य गोटे छोट पिला भी कही पार नहीं आज्ञा मु बड़ हेले पास्टर हेबी ईश्वर सेवा करी जी मत पठाई मुझे सेवा करी ତାଙ୍କର ବାପା ମା ଶିଖାଇ ନାହାନ୍ତି ପିଲା କହିବାକୁ ଲାଜ ଲାଗୁଛି ନା ବନ୍ଧୁମାନେ ଯଦି ଈଶ୍ୱର ହୃଦୟରେ ଅଛନ୍ତି ଯଦି ଈଶ୍ୱର ଆପଣଙ୍କ ଅନ୍ତଃକରଣରେ ଅଛନ୍ତି ଆପଣଙ୍କୁ ଯଦି କିଛି ଡାକରା ଆସୁଛି ଆପଣମାନେ ବୁଝିବେ ଆଦମଙ୍କ ପରି ଜୀବନ ହରାଇବା ପାଇଁ ଅଭିଶାପଯୁକ୍ତ ହୋଇ ନର୍କକୁ ଗମନ କରିବା ପାଇଁ ଈଶ୍ୱର ଆପଣଙ୍କ ବାଟକୁ ଫିକ୍ସ କରି ରଖିଛି ବନ୍ଧୁମାନେ କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ଆମ୍ଭକୁ ଅନାଇ ପରିତ୍ରାଣ ତତ୍ତ୍ୱ ଆଜି ବି ସମୟ ଅଛି ମୋର ପ୍ରିୟର ବନ୍ଧୁମାନେ ଆଜି ଆମେ ଈଶ୍ୱରଙ୍କୁ ଦୃଷ୍ଟି କରିବା ଈଶ୍ୱରଙ୍କୁ ଦୃଷ୍ଟି କରିବା ପରିତ୍ରାଣ ପାଇବା ସେଦିନ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନେ ଯେତେବେଳେ ନଦୀରେ ଡଙ୍ଗାରେ ଯାଉଥାନ୍ତି ଚତୁର୍ଥ ପ୍ରହର ବେଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳରେ ଚାଲି ଚାଲି ଆସୁଛନ୍ତି ଜଳ ଉପରେ ସମସ୍ତେ ଦେଖିଲେ ଭାବିଲେ ଭୂତ ଆସୁଛି କିନ୍ତୁ ପିତର ଦେଖିଲେ ବିଶ୍ୱାସ କଲେ ନାହିଁ ନାହିଁ ମୋର ପ୍ରଭୁ ଆସୁଛନ୍ତି ତେଣୁ ପିତର ପ୍ରଭୁଙ୍କୁ ପ୍ରଭୁ ଯୀଶୁଙ୍କୁ
କହୁଛନ୍ତି, ପ୍ରଭୁ ମୋତେ ଆଜ୍ଞା ଦିଅ, ମୁଁ ମଧ୍ୟ ଜଳର ଉପରେ ଚଳିବି। ପିତର ଦୌଡ଼ି ଦୌଡ଼ି ଗଲେ ପ୍ରଭୁମାନେ ଯୀଶୁଙ୍କ ନିକଟକୁ। ସେହି ସମୟରେ ପିତରଙ୍କର ଜଳ ଉପରେ ଚାଲୁଥିବାର ବି ଧ୍ୟାନ ନଥିଲା, ତାଙ୍କର ଧ୍ୟାନ ଥିଲା ଯୀଶୁଙ୍କ ଉପରେ। ହାଲେଲୁୟା। କିନ୍ତୁ ବନ୍ଧୁମାନେ, ଅଳ୍ପ ସମୟ ମଧ୍ୟରେ ପିତରଙ୍କର ସେହି ଉର୍ଦ୍ଧ ଦୃଷ୍ଟି, ଈଶ୍ୱରଙ୍କ ପ୍ରତି ପ୍ରେମ ମଧ୍ୟ ପିତର ଭୁଲିଗଲେ। ଏହାର ଏକମାତ୍ର କାରଣ ହେଉଛି ସେ ନିଜର ଲୋକମାନଙ୍କର କଥା ସେ ଶୁଣିଲେ, ତାଙ୍କର ସାଙ୍ଗମାନେ ତାଙ୍କର ବନ୍ଧୁମାନେ ତାଙ୍କୁ ଡାକୁଛନ୍ତି, ପିତର ତୁ ଜଣେ ମନୁଷ୍ୟ, ପାଣି ଉପରେ ତୁ ଚାଲିପାରିବୁ ନାହିଁ, ତୋ ଜୀବନ ମଧ୍ୟ ଯାଇପାରେ। ସେହି ସମୟରେ ପିତରଙ୍କ ହୋସ୍ ଆସିଲା, ଦେଖିଲେ ଅକାତକାତ ସମୁଦ୍ର ମଧ୍ୟରେ ମୁଁ ଦୌଡ଼ୁଛି, ଏହା ତ ମୋତେ ବୁଡ଼େଇ ମୋ ଜୀବନ ବର୍ବାଦ ହୋଇଯିବ। ତେଣୁ ପିତର ବି ଡରିଗଲେ। ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କ ପ୍ରତି ଦୃଷ୍ଟି ଅଛି ମନୁଷ୍ୟର, ସେ ସମୟ ପର୍ଯ୍ୟନ୍ତ ସେ ଭୟ କିଛି କରିବ ନାହିଁ, କାରଣ ଈଶ୍ୱର ତାଙ୍କ ପାଇଁ ପଥ ପ୍ରସ୍ତୁତ କରିବେ। ବନ୍ଧୁମାନେ, ତେଣୁ ଆଜି ଆମେ ବର୍ତ୍ତମାନ ଯେଉଁ ସମୟରେ ଅଛୁ, ବାସ କରୁଛୁ, ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବା, ଆମ ଜୀବନକୁ ଆମେ ସଜାଡ଼ିବା, ନିଜ ପରିବାରକୁ ଆମେ ସଜାଡ଼ିବା, ଏବଂ ଈଶ୍ୱରଙ୍କର ପ୍ରକୃତ ଶିଷ୍ୟା ଶିଷ୍ୟା ଈଶ୍ୱରଙ୍କର ପ୍ରକୃତ ପୁଅ ଝିଅ ଆମେ ହେବା ଦରକାର। ସେଥିପାଇଁ ପରମେଶ୍ୱର ଆମର ଚଲା ପଥରେ ରହିବାକୁ ପଡ଼ିବ। ସେଥିପାଇଁ ଝୋଲା ପଥ ମୋ ସାଥିରେ, ମୋ ଜୀବନ ବନ୍ଧୁ ଯୀଶୁ, ଚାଲିବି ଖୁସିରେ ଝୋଲା ପଥ। ତଥା ବିଶ୍ୱାସ ଆପଣମାନଙ୍କୁ ଆଜିର ଏହି ଶିକ୍ଷା ନିଶ୍ଚିତ ଭାବରେ ଆତ୍ମିକ ଜୀବନରେ ଈଶ୍ୱରଙ୍କର ଚଲାପଥରେ, ଈଶ୍ୱରଙ୍କର ସେହି ସଂକୀର୍ଣ୍ଣ ମାର୍ଗରେ ଅଗ୍ରସର କରିବ ବୋଲି ମୋର ବିଶ୍ୱାସ। ଆପଣମାନେ ଯେତେ ଜଣ ଏହି ସମ୍ବାଦ ଶୁଣିବେ, ଈଶ୍ୱରଙ୍କ ସହିତ ମୋର ଅନୁରୋଧ, ଈଶ୍ୱରଙ୍କୁ ଆପଣଙ୍କ ହୃଦୟରେ ସାଇତି କରିକି ରଖିବେ। ପ୍ରେ ଦ ଲର୍ଡ।